ବାଡ଼ିଆ ସୋଚି ମହାବାତ୍ୟା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେଲା ୟସ୍। ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି ବାତ୍ୟା, ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ପବନ ସହ ବର୍ଷା। ୟସ୍ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି, ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଫାଉନ ଏନ୍ଡିଆର୍ଏଫ୍ 60 ଓଡ୍ରାଫ୍ ସହ 206 ଅଗ୍ନିଶମ ଦଳ ମୁତୟନ। कच्चा घर छाड़ी बात्या आश्रयस्थल को आसवाक एसआरसी निवेदन। मलकानगि चित्रकुंडार डंगा बुड़े जड़े शिशुकन्या मृत, सात निखोज। दादन खटी गांव को फेरुवा बेले अघटना, नदी पार होता बेले बुड़गला डंगा। निखोजों मध्य रही दुई महिला और 5 शिशु। ୟସ୍ ମୁକାବିଲା ପ୍ରସ୍ତୁତିକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘନ ଘନ ବୈଠକ। କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ବରିଷ୍ଠ ଅଧିକାରୀଙ୍କ ସହ କଲେ ଆଲୋଚନା, ସେପଟେ ଏନ୍ଡିଆର୍ଏଫ୍ ମହାନିର୍ଦ୍ଦେଶକଙ୍କ ସହ କଲେ ସ୍ଥିତିର ସମୀକ୍ଷା। ଘଡ଼ିସନ୍ଧି ସମୟରେ ଲୋକଙ୍କ ସେବା ପାଇଁ ଆଗେଇ ଆସିବାକୁ ବିଜେପି ଯୁବମୋର୍ଚ୍ଚାକୁ କଲେ ଆହ୍ୱାନ। ମାଡ଼ି ଆସୁଥିବା ୟସ୍କୁ ନେଇ ଚିନ୍ତାରେ ବିପନ୍ନ ଉତ୍ତର ଓଡ଼ିଶା ଉପକୂଳବାସୀଙ୍କ ମନରେ ଛନକା। ଘରଟିଏ ଥିଲେ ସରକାରଙ୍କ ପାଇଁ ହୋଇନଥାନ୍ତା ଚ୍ୟାଲେଞ୍ଜ। କୁଆଡ଼େ ଗଲା ସରକାରଙ୍କ ଘୋଷଣା, 28 ଲକ୍ଷ ପକ୍କା ଘର ପାଇଲା କିଏ ଉଠିଲା ପ୍ରଶ୍ନ। ଲୋକଙ୍କ ଜୀବନ ସହ ଖେଳ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ନକଲି ଡାକ୍ତର ଯୋଗ୍ୟତା, ଯୁକ୍ତ 2 କିନ୍ତୁ ନକଲି ପ୍ରମାଣପତ୍ର ଦେଖାଇ ଖୋଲିଛନ୍ତି କ୍ଲିନିକ। ପୋଲିସ ପଞ୍ଝାରେ ଆତ୍ମଘୋଷିତ ଶିଶୁ ରୋଗ ବିଶେଷଜ୍ଞ। ଏବଂ ଆରପାରିରେ ଲୋକପ୍ରିୟ ପ୍ରବଚକ ଚରଣ ରାମ ଦାସ କରୋନାରେ ଥିଲା ଆକ୍ରାନ୍ତ, ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ପ୍ରବଚକ ଭାବରେ ସାରା ରାଜ୍ୟରେ ଥିଲେ ସୁପରିଚିତ, ବିୟୋଗରେ ଦୁଃଖ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।